नमस्कार अमृत सन्देशर आउ एक अध्यायक स्वागत करुच्ची मु स्मिता। केतोटी हातकणती घटना बा अल्प केतोटी परिवारर दान नुहे आमर कष्टलब्ध स्वाधीनता स्वर्ण पशु आमर मातृभूमि भारतवर्ष। शक हुन तातार और मोगलठु नै साम्राज्यवादी ब्रिटिश पर्यंत सुनार चिड़िया आम मातृभूमि भारतवर्ष उपरे पकाइचंती लोलुप दृष्टि। सबुबेले ए जाति लढ़ी निर्णायक संघर्ष, ए जातिर स्वाभिमान और अस्मितार लड़ई, आम राज्य ओडिशा संग्राम और बलिदान माटी, ब्रिटिश विरोधी स्वाधीनता संग्राम रे ओडिशार भूमिका सर्वाग्रे, देशर प्रथम संगठित सशस्त्र स्वाधीनता संग्राम पाइक विद्रोह ना 1870 मसीह लड़ीला दुर्दश ओडिया जाति, ब्रिटिश साम्राज्यवादी ओडिशा प्रवेश 1804 जयराजगुर मंजीपति थिले सिपाही विद्रोहर, देश जेतेबेले स्वाधीनतार अमृत महोत्सव पालन करुची आमर दायित्व आमर जणा अजणा संग्रामी मानंकु सम्मानित करिबा, सेमानंकु मने पकाइबा, सेमानंकर त्याग तपस्या ओ बलिदानर कथाकु देशर उत्तर पीढ़ी पाखरे पहुंचाइबा। एथर अमृत सन्देशर एही अध्यायरे आमे उपस्थापित करिबु सुरेन्द्र साईंक संग्रामी सहयोगी जमीदार सरदार दिवाल सिंह, भद्रक और जाजपुर दुई बानर सेना आकुली चरण मेकअप एवं शशिभूषण दास बालक अवस्थारु संग्राम रे झास देवार कहानी। देश स्वाधीन पाई किए जीवन देवाकु पछाउ नथिला त आउ किए निज घर परिवार छाड़ी देश सेवारे निजकु नियोजित करथिले, सेहिपरि जणे व्यक्तित्व स्वाधीनता संग्रामी आकुली चरण मेकअप। 14 वर्षर पिला आकुली मेकअप को मनरे देश पाई थिला अदम्य भक्ति, मो देश स्वाधीन हेब मु भी स्वाधीनता संग्रामी हेबी, सेइति पाई त निज जन्ममाटी केन्द्रापड़ा को 1933 मसीह छाड़ी जाजपुर रे पहुंची थिले आउ बानर सेनारे जोगदे देश स्वाधीन रे निजकु समर्पि देथिले। केन्द्रापड़ा जिल्लार मध्यखंडी ग्राम रे पिता महनी मेकअप और माता सुनादई उरसर 1/12/1919 मसीह आकुली चरण मेकअप जन्मग्रहण करथिले आउ तापरे आकुली मेकअप को 14 वर्ष हेबा बेलकु निजकु देश सेवारे उत्सर्ग करदेइथिले। ब्रिटिश शासन कबलरु निज मातृभूमि को रक्षा करिबा पाई मनरे थाए अदम्य साहस, सेथिपाई त 1933 मसीह प्रहलाद राय नेतृत्व में चली आसीथिले जाजपुर परियंचल को। पाखापाखि 20-25 जन 12-14 वर्षर पिला केन्द्रापड़ारु बरी को धाई आसीथिले स्वाधीनता आंदोलन में निजकु समर्पित करिबा पाई, हेले समस्ते निज जिल्ला को फेरी जाइथिबा बेले आकुली किंतु न फेरी एही ठारे रही बानर सेनारे जोग देइथिले आउ देश सेवार सौभाग्य प्रथमे पाइथिले। भागीरथी दास ओ प्रियंबदा देवीक पाखरे रही देश सेवा करिबा सह इंग्रेज मानंक सह लढ़ई करिथिले। 1942 मसीह प्रथमे आकुली मेकअप जेल जाइथिले, प्रथमे तांकु कटक जेल रे किछि वर्ष रखा जिबा परे ब्रह्मपुर जेल ओ तापरे बिहार हजारीबाग जेल को पठाई दिया जाइथिला। आकुली मेकअप स्वाधीनता संग्रामी भावे जोग देइथिबा बेले नाबालक हेतु तांकु जेल पठाई पारु नथिले इंग्रेज, सेथिपाई तांकु अनेक समय कनिका जंगल आली जंगल ओ चंदका जंगल रे छाड़ी देउथिले। सेनारे सब छोट छोट थिले तेणु सेमानको ना दिया सेमाने सब देइथिले बानर सेना, सेमाने ठीक बानर भलिया सब कम डें डेंकि काहाकु डरु नथिले, इंग्रज सरकार को खातिर कर नथिले, से पूरा पिला बयसरु सब पिला मानुकु नेकि बानर सेना गठन करथिले। तांकर एका जिदि थिला केमिति आमे छोट हेले भी इंग्रज सरकार को आमे हटेई बारे भी साहाज्य करिबु बड़ बड़ आंदोलनकारी मानुकु, तेणु एमाने बानर सेना गोटे गठन करथिले। भगीरथ दास प्रियंबदा देवी से आंदोलन को ये उज्जीवित करुले, गोपबंधु चौधरी माँ रमादेवी ईरे सी उज्जीवित करुले, कारण जन जमीदार फैमिली जिते आंदोलन को सामिल होती तेणु सबू महिला महिला प्रियंबदा देवी जिते गोड़ काढ़
ସେତେବେଳେ ସମସ୍ତ ମହିଳା ଗୋଡ଼ କାଢ଼ିଲେ ଆନ୍ଦୋଳନରେ। ସେତେବେଳେ ବାପା ଛୁଆଟେ ହେଇଥାନ୍ତି, ଇଏ ବାପାଙ୍କୁ ଲାଳନ ପାଳନ କଲେ, ବାପା ବି ଏଇଠି ରହିଗଲେ ଆଉ ଗଲେ ନାହିଁ, ଏବଂ ବାନର ସେନା କାମ କଲେ। ଯେତେବେଳେ ତାଙ୍କର ବୟସ ହେଇଛି ସେତେବେଳେ ସ୍ୱାଧୀନତା ସଂଗ୍ରାମରେ ଆନ୍ଦୋଳନରେ ଯାଇକି କାରାବରଣ ମଧ୍ୟ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେ ଦେଶ ସ୍ୱାଧୀନ ହେଲା ଆଉ ସିଏ କେନ୍ଦ୍ରାପଡ଼ାକୁ ଫେରିଲେ ନାହିଁ, ଏଇ ଜନ୍ମ ମାଟିକି ଛାଡ଼ିକି ଏଇ କର୍ମଭୂମିରେ ସିଏ ରହିଗଲେ। ଯେତେବେଳେ ମହାତ୍ମା ଗାନ୍ଧୀ ଯାଜପୁରକୁ ଆସିଥିଲେ ଆଉ ବରୀରେ ସଭା ଆୟୋଜିତ ହୋଇଥିଲା, ଆକୁଳିଙ୍କର ଦାୟିତ୍ୱ ଥିଲା ଗାନ୍ଧିଜୀଙ୍କର ସେବା କରିବା ଓ ଗାନ୍ଧିଜୀଙ୍କ ପାଇଁ ଛେଳି କ୍ଷୀର ଯୋଗାଡ଼ କରିବା। ଆକୁଳି ମେକାପ ହାତରେ ବାନ୍ଧୁଥିବା ସେହି ହାତ ଘଣ୍ଟା ଆଜି ବି ଟିକିଟିକ ହୋଇ ଚାଲୁଛି ଆଉ ଏବେ ବି ସେହି ଦିନର ପୁରୁଣା ସମୟକୁ ମନେ ପକାଇ ଦେଉଛି। 1972 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱତନ୍ତ୍ରତାର 25 ବର୍ଷ ପୂର୍ତ୍ତି ଉତ୍ସବରେ ସ୍ୱାଧୀନତା ସଂଗ୍ରାମୀ ଆକୁଳି ଚରଣ ମେକାପଙ୍କୁ ରାଷ୍ଟ୍ର ପକ୍ଷରୁ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏକ ତାମ୍ରପତ୍ର ଭେଟି ଦେଇଥିଲେ। ଆକୁଳି ଚରଣ ମେକାପ ଦେଶ ସ୍ୱାଧୀନ ପରେ ହରେକୃଷ୍ଣ ମହତାବଙ୍କ ସମୟରେ ପ୍ରଜାତନ୍ତ୍ର ସମ୍ବାଦପତ୍ରରେ କାର୍ଯ୍ୟ କରି ନିଜ ଅଞ୍ଚଳର ବିକାଶ ପାଇଁ ଚିନ୍ତା କରୁଥିଲେ। ଆକୁଳି ମେକାପ ପରୀ ଅଞ୍ଚଳର ଜାନକୀ ମେକାପଙ୍କୁ ବିବାହ କରି ନିଜ ପାଳିତ ପିତା ଭାଗୀରଥୀ ଦାସଙ୍କ ପାଖରେ ରହି ଶେଷ ଜୀବନ ବରୀରେ ହିଁ କାଟିଥିଲେ। ଆକୁଳିଙ୍କ ତିନିଟି ଝିଅ ଥିବାବେଳେ ଆଦିତ୍ୟ ମେକାପ ତାଙ୍କର ଏକମାତ୍ର ପୁତ୍ର। 1986 ମସିହା ମେ 25 ତାରିଖରେ ହୃଦଘାତରେ ତାଙ୍କର ପରଲୋକ ହୋଇଥିଲା। ଆକୁଳି ମେକାପ ପିଲାଟି ଦିନରୁ ନିଶା ବିରୋଧରେ ଆନ୍ଦୋଳନ ସହ 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ଯୋଗଦାନ କରିଥିଲେ। ସେ ଏପରି ଜଣେ ଦେଶଭକ୍ତ ଥିଲେ, ବିଦେଶୀ ଲୁଗା ବର୍ଜନ ପାଇଁ ଲୁଚି ଲୁଚି ଏସିଡ୍ ପକାଇ ବହୁ ଲୁଗା ନଷ୍ଟ କରିଦେଇଥିଲେ। ସେ ହେଉଛନ୍ତି ଜଣେ ହେଉଛନ୍ତି କରିତ୍କର୍ମା, ଯାହା କୁହନ୍ତି ସ୍ୱାଧୀନତା ସଂଗ୍ରାମୀ, ଏବଂ ଜଣେ ସମାଜସେବୀ ଭାବରେ ତାଙ୍କର ମଧ୍ୟ ଇଏ ଥିଲା। ସେ ଜଣେ ଦକ୍ଷ ଘୋଡ଼ା ଚଢ଼ାଳି ମଧ୍ୟ ଥିଲେ, କାହିଁକିନା ଯେତେବେଳେ ଆମ ପରିବାର ସହିତ ତାଙ୍କର ସମ୍ପର୍କ ଥିଲା, ଆମର ପୂର୍ବରେ ଯେଉଁ ବଡ଼ାପା ସାଆନ୍ତ ସବୁ ଥିଲେ, ସେତେବେଳେ ଘୋଡ଼ା ଥିଲା, ଦୁର୍ଦ୍ଧଶ ଘୋଡ଼ାକୁ ସେ ଆୟତ କରିବା ପାଇଁ ଭିକୁ ମିଆଁ, ଆକୁଳଚରଣ ମେକାପ ଏବଂ ମୋର ବାପା ଏବଂ ଆଉ ଜଣେ ବଡ଼ାପା ପୁଅ ଭାଇ ସେମାନେ କରୁଥିଲେ। ତେଣୁ ଆକୁଳିଚରଣ ମେକାପ ହେଉଛନ୍ତି ମୋଟାମୋଟି ଭାବରେ ଜଣେ ସାମାଜିକ ଲୋକ, ଏବଂ ସ୍ୱାଧୀନତା ସଂଗ୍ରାମରେ ସବୁଦିନ ପାଇଁ ତାଙ୍କର ନାଁ ଲିପିବଦ୍ଧ ହୋଇ ରହିବ, ଏବଂ ଏହି କଥା ମଧ୍ୟ ବରୀ ଲୋକ ଆଶା କରିଥିଲେ ଏବଂ ତା ବାସ୍ତବରେ ରୂପରେଖ ନେଲା। ଆକୁଳିଙ୍କ ଝିଅ କନକ ଆଉ ପୁଅ ଆଦିତ୍ୟ ମେକାପ କୁହନ୍ତି, ବାପାଙ୍କର ସବୁବେଳେ ଗୋଟିଏ ସ୍ୱପ୍ନ ଥିଲା, ବିନା ସ୍ୱାର୍ଥରେ ଦେଶ ସେବା କରିବା ଆଉ ନିଜକୁ ମାନବ ସେବାରେ ନିୟୋଜିତ କରିବା। ସେଥିପାଇଁ ଆକୁଳିଙ୍କ ଝିଅ କନକ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନର୍ସ ଭାବେ କାର୍ଯ୍ୟ କରି ଅନେକ ଲୋକଙ୍କର ସେବା କରିଆସିଛନ୍ତି। ଆଉ ପୁଅ ଆଦିତ୍ୟ କୁହନ୍ତି, ବାପା ବହୁ ସାହସୀ ଥିଲେ, ବାନର ସେନା ଗଠନ ପଛରେ ତାଙ୍କର ଥିଲା ପ୍ରମୁଖ ଭୂମିକା। ଆକୁଳିଙ୍କ ପାଳିତ ପିତା ଭାଗୀରଥୀ ଦାସଙ୍କ ପୁତ୍ର ଡକ୍ଟର ସଚ୍ଚି ଦାସ ଜଣେ ନାଟ୍ୟ ନିର୍ଦ୍ଦେଶକ ଭାବରେ ବେଶ ପରିଚିତ। ସେ କୁହନ୍ତି, ଆକୁଳି ମୋ ଭାଇ ଥିଲା ଆଉ ସବୁବେଳେ ସେ ମୋ କଥା ଆଗ ବୁଝୁଥିଲା। ଆକୁଳି ଯେଉଁପରି ବଳବାନ ଥିଲା ସେହିପରି ଅଦମ୍ୟ ସାହସୀ ମଧ୍ୟ ଥିଲା। ଘୋଡ଼ା ଚଢ଼ି ସେ ଯାଏ ଆଉ ଅନେକ ସ୍ନେହୀ ମଣିଷଟିଏ ବି ଥିଲା। ଦେଶ ପାଇଁ ଆକୁଳି ଭାଇ ଲଢ଼ୁଥିଲେ, ରମାଦେବୀ, ଚୁନିଅପା, ଅନ୍ନପୂର୍ଣ୍ଣା ମହାରଣାଠୁ ଆରମ୍ଭ କରି ଆକୁଳି ଭାଇ ସେମାନଙ୍କ ସହିତ ମିଶିଥିଲା। ରମାଦେବୀ ତାକୁ ବହୁତ ଭଲ ପାଉଥିଲେ, ସେବାଘରରେ ତାକୁ ପ୍ରଧାନ ଜଣେ ଅସ୍ତ୍ର ରୂପେ ବ୍ୟବହାର କରୁଥିଲେ ଆକୁଳି ଭାଇକି। ଆକୁଳି ଚରଣ ମେକାପ ସେତେବେଳେ ଭଗୀରଥ ଦାସଙ୍କର ଏକ ପ୍ରକାର ପୁଅ କହିଲେ ଅତ୍ୟୁକ୍ତି ହେବନି। ଆକୁଳି ଭାଇକି ବହୁ ଦାୟିତ୍ୱ ସବୁ ଦିଆଯାଇଥିଲା, ବାପା ଦେଇଦେଇଥିଲେ, ତା'ର ଭଲ ମନ୍ଦ ତୁ, ବୁଢ଼ାର ଭଲ ମନ୍ଦ ତୁ ବୁଝିବୁ, ହବ କରିବୁ, ତା ବାହାଘର ବାପା କରିଥିଲେ ଆଉ ଘର ଖଣ୍ଡିଏ ତା ପାଇଁ କରେଇ ଦେଇଥିଲେ। ବୀର ସର୍ଦ୍ଦାର ତିବାଲ ସିଂ ବରଗଡ଼ ମାଟିରେ ସ୍ପର୍ଦ୍ଧିତ ସ୍ୱାଭିମାନର ଏକ ବଳିଷ୍ଠ ସ୍ୱର ଥିଲେ ସେ। କାଳଖଣ୍ଡରେ ଏ ସ୍ୱର ନିରବି ଯାଇଥିଲେ ହେଁ ତାଙ୍କର ବୀରଗାଥା କୋଟି ହୃଦୟରେ ଆଜି ବି ହୋଇ ରହିଛି ଅଲିଭା ସ୍ୱାକ୍ଷର। ସର୍ଦ୍ଦାର ଦିବାଲ ସିଂଙ୍କ ନାଁ ଶୁଣିଲେ ଥରି ଉଠୁଥିଲା ଦୁର୍ଦ୍ଦାନ୍ତ ବ୍ରିଟିଶ ବାହିନୀର ଛାତି। ତାଙ୍କ ଯୁଦ୍ଧ କୌଶଳ ଆଗରେ ଛତ୍ରଭଙ୍ଗ ଦେଉଥିଲେ ବ୍ରିଟିଶ ସରକାରର ଇଂରେଜମାନେ। ତାଙ୍କ ବୀରତାର ଗାଥା
ଆଜି ମଧ୍ୟ ଗୁଞ୍ଜିତ ହେଉଛି ବାରପାହାଡ଼ ଜଙ୍ଗଲ ଭିତରେ। ସର୍ଦ୍ଦାର ଦିବାଲ ସିଂ ନିଜର ବିଚକ୍ଷଣ ରଣକୌଶଳ ଜରିଆରେ ବ୍ରିଟିଶ ସରକାରର ସୈନ୍ୟମାନଙ୍କୁ ନାକେଦମ କରି ରଖିଥିଲେ, ଯାହାଫଳରେ ନିଜ ଜମିଦାରୀ ଅଞ୍ଚଳରୁ ଇଂରେଜମାନଙ୍କୁ ପଛ ଘୁଞ୍ଚା ପାଇଁ ବିବଶ କରାଇଥିଲେ। ସଗର୍ବରେ ଠିଆ ହୋଇଛି ବାରପାହାଡ଼। ବାରପାହାଡ଼ର ପାଦଦେଶରେ ଥିବା ଭଟଲି ବ୍ଲକ ଖରସଲ ଗ୍ରାମ ବୀରମାଟି ଜାବୁଡ଼ି ଧରିଛି ତା'ର ସର୍ଦ୍ଦାର ଦିବାଲ ସିଂଙ୍କ ବୀରତ୍ୱର କାହାଣୀ। ବ୍ରିଟିଶ ଶୋଷଣରୁ ନିଜ ପ୍ରଜାଙ୍କୁ ମୁକ୍ତି ଦେବା ପାଇଁ ଖରସଳ ଜମିଦାର ନିଜର 19 ଖଣ୍ଡ ମୌଜାରେ ବ୍ରିଟିଶ ବିରୋଧରେ ଜାଳିଥିଲେ ବିଦ୍ରୋହର ନିଆଁ। ଆଜି ସିନା ଜମିଦାରୀ ନାହିଁ, କିନ୍ତୁ ରହିଛି ଜମିଦାରଙ୍କ ସେହି ଦୁର୍ଗାକୋଠି, ଅଧିଷ୍ଠାତ୍ରୀ ମା ସମଲେଇଙ୍କ ପୂଜାସ୍ଥଳ ଓ ପୂଜିତ ହେଉଛି ବୀର ସନ୍ତକ ଖଣ୍ଡା, ଢାଲ, ବର୍ଚ୍ଛା ଓ ନାନା ରକମର ଅସ୍ତ୍ରଶସ୍ତ୍ର। ଜମିଦାର ଦିବାଲ ସିଂ ନିଜେ ଥିଲେ ଅତ୍ୟନ୍ତ ପ୍ରଜାବତ୍ସଳ। ପ୍ରଜାଙ୍କୁ ବ୍ରିଟିଶ ଶୋଷଣରୁ ବଞ୍ଚାଇବା ପାଇଁ ସେ ନିଜେ ଲଢ଼ିବା ସହିତ ବାରପାହାଡ଼ ଜଙ୍ଗଲରେ ରହୁଥିବା ଗଣ୍ଡ ସମାଜ ଓ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ସାହାଯ୍ୟରେ ଇଂରେଜୀମାନଙ୍କ ବିରୋଧରେ ଲଢ଼େଇ କରୁଥିଲେ। ବାରପାହାଡ଼ ଜଙ୍ଗଲ ଭିତରେ ସେ ତିଆରି କରୁଥିଲେ ରଣନୀତି କୌଶଳ। ତାଙ୍କର ମୁଖ୍ୟ ଦୁର୍ଗଗୁଡ଼ିକ ଥିଲା ଦ୍ୱାରୀ ଓ ଆମ୍ବାଭାନା ଘାଟି। ଗାଁର ଜଣେ ବାସିନ୍ଦା କହନ୍ତି, ଦିବାଲ ସିଂ ଥିଲେ ଦୁଇ ଭାଇ, ସେମାନଙ୍କର ନାଁ ଥିଲା ରାମଚନ୍ଦ୍ର ସିଂ ଓ ଦିବାଲ ସିଂ। ବଡ଼ ଭାଇ ରାମଚନ୍ଦ୍ର ସିଂ ଜନ୍ମରୁ ଶୁଣିବାରେ ଅକ୍ଷମ ଥିଲେ, ଯାହାଫଳରେ ସେ ଲୋକଙ୍କ ସେବା କରୁଥିଲା ବେଳେ ସାନ ଭାଇ ଦିବାଲ ସିଂ ଦେଶ ସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିଲେ। ମୋର ସର୍ଦ୍ଦାର ଦିବାଲ ସିଂ, ଯିଏକି ଇଂରେଜମାନଙ୍କର ଅମଳରେ ସେ ଶହୀଦ ହେଲେ, ଫାଶୀ ପାଇଥିଲେ, ସେ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଯୋଗଦାନ ଥିଲା। ଆମର ବୀର ସୁରେନ୍ଦ୍ର ସାଏଙ୍କ ସହିତ ଇଂରେଜମାନଙ୍କୁ ତଡ଼ିବା ପାଇଁ ଯେଉଁ ସଂଗ୍ରାମ ଚଳେଇଥିଲେ ତାଙ୍କର ବହୁତ ଯୋଗଦାନ ଥିଲା। ତାଙ୍କ ବୀର ସୁରେନ୍ଦ୍ର ସାଏଙ୍କୁ ଧରିଲା ପରେ ପ୍ରତ୍ୟେକ ଆମର ଯେଉଁ ଜମିଦାର ଭାଇମାନେ ଥିଲେ ତାଙ୍କୁ ଇଂରେଜମାନେ ପରେ ପରେ ତାଙ୍କୁ ଧରି ଫାଶୀ ଦେଇଥିଲେ। ସେଥିଲାଗି ଆମର ସର୍ଦ୍ଦାର ଦିବାଲ ସିଂଙ୍କୁ ବି ତାଙ୍କୁ ବି ଫାଶୀ ଦିଆହେଇଥିଲା। ସେ ଇଂରେଜମାନଙ୍କର ବିରୋଧରେ ବହୁତ ସଂଗ୍ରାମ ଚଳେଇଥିଲେ ଆଉ ତାଙ୍କର ଭୂମିକା ବହୁତ ମହତ୍ତ୍ୱପୂର୍ଣ୍ଣ ଥିଲା। ଆଉ ଆମର ସେ ଆମର ଗରିବ ଚାଷୀ ଭାଇମାନଙ୍କ ଲାଗି ଇଂରେଜମାନଙ୍କର କବର ଛଡ଼ାବାର ଲାଗି, ତାଙ୍କର ହକ ଅଧିକାର ଛଡ଼ାବାର ଲାଗି ବହୁତ ବିରୋଧରେ ଲଢ଼େଇ କରିଥିଲେ। ସେ ତାଙ୍କୁ ଆମର କେଶେପାଲି ଆମର ଫାଶୀମାଲ ଜାଗାରେ ତାକୁ ଫାଶୀ ଦେଲା, ତାହା ଏବେ ତାକୁ ଫାଶୀ ମାଲ ନାଁରେ ଆଖ୍ୟାତ ଅଛି। ସେ ଦେଶ ଲାଗି ଲଢ଼େଇ କରୁଥିଲେ, ଆମର ଜାତି ଲାଗି ଲଢ଼େଇ କରୁଥିଲେ, ଆମର ସମାଜ ଲାଗି ଲଢ଼େଇ କରୁଥିଲେ। ସେ ଆମର ଏରିଆ ଭଟଲି ଏରିଆର ସବୁଆଡ଼େ ତାର ମାନେ ସବୁଆଡ଼େ ଶାସନ କରିକରି ସେମାନେ ସବୁ ଇଂରେଜମାନଙ୍କର ସାଙ୍ଗେ ଯୁଦ୍ଧ କରୁଥିଲେ। ଦେବ୍ରିଗଡ଼ ନୁ ତାଙ୍କର କ୍ୟାମ୍ପ ଥିଲା, ବୀର ସୁରେନ୍ଦ୍ର ସାଏ ସାଙ୍ଗେ ତାମାନେ ସବୁବେଳେ ଭେଟ ପଡ଼ୁଥିଲେ ଓ ସେନୁ ତାଙ୍କର ମିଟିଂ ଚାଲୁଥିଲା। ଆଉ ଇମାନେ ଦ୍ୱାରୀ ଘାଟି ଯେନ୍ ଅଛେ ତାଙ୍କର ଦାୟିତ୍ୱରେ ଥିଲା ଓ ସେନୁ ଇମାନେ ଯୁଗିକରି ରହୁଥିଲେ। ଇଂରେଜମାନଙ୍କୁ ମୋର ହିସାବରେ ମୁଇଁ ଯାହା ଜିନିଷେ 200-400 ଇଂରେଜମାନଙ୍କୁ ତାମାନେ ବଦ୍ଧ କରିକରି ସେମାନେ ଆଗକେ ସବୁବେଳେ ଥିଲେ। ସେମାନେ ବହୁତ ଆଗକେ ନେଇଥିଲେ ଆମର ସମାଜକୁ, ସ୍ୱାଧୀନତା ସଂଗ୍ରାମ ଲାଗି ସେମାନେ ସବୁବେଳେ ଲଢ଼ିଥିଲେ ଆଉ ଆମର ଖରସଲ ଜମିଦାର ଏରିଆକେ ସବୁବେଳେ ସେମାନେ ଦେଖିକରି ଆମର ଏରିଆକେ ଭଟଲି ଏରିଆକେ ସେମାନେ ଶାସନ କରିକରି ଇଂରେଜମାନଙ୍କୁ କେତେବେଳେ ପସିନା ଦେଉଥିଲେ। ସେମାନଙ୍କର ଘନ ଘନ ଯୁଦ୍ଧ ସବୁବେଳେ ଚାଲୁଥିଲା, ସେ ଯୁଦ୍ଧ ବିଜୟ ଲାଭ କରିଥିଲେ, ଲାଷ୍ଟକେ ତାହାକୁ ପଗଡ଼ି ନେଇକରି ଫାଶୀ ଦେଇନେଇଥିଲେ। ସୁରେନ୍ଦ୍ର ସାଏ ଓ ତାଙ୍କ ସହଯୋଗୀ ସର୍ଦ୍ଦାର ଦିବାଲ ସିଂ ଦୁଇଟି ଘୋଡ଼ାରେ ଖରସଲ ଅଞ୍ଚଳକୁ ନିୟମିତ ଆସୁଥିଲେ। ସୀମାବର୍ତ୍ତୀ ଛତିଶଗଡ଼ ଅଞ୍ଚଳର ଲୋକଙ୍କୁ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଭାଗ ନେବା ପାଇଁ ବୀର ସୁରେନ୍ଦ୍ର ସାଏ ସର୍ଦ୍ଦାର ଦିବାଲ ସିଂଙ୍କ ସହାୟତା ଲୋଡ଼ୁଥିଲେ। ଅଞ୍ଚଳରେ ବସବାସ କରୁଥିବା ଗଣ୍ଡ ସମାଜ ଓ ଆଦିବାସୀମାନଙ୍କୁ ନେଇ ଏକ ସେନାବାହିନୀ ତିଆରି କରିଥିଲେ ସର୍ଦ୍ଦାର। ହାତରେ ସାଧାରଣ ଥିଲା କି ନଥିଲା ଆଧୁନିକ ଅସ୍ତ୍ରଶସ୍ତ୍ର, ତଥାପି ଧୂଳିସାତ କରୁଥିଲେ ବ୍ରିଟିଶ ସେନାକୁ ତାଙ୍କ ଯୁଦ୍ଧ କୌଶଳରେ। ଦୀର୍ଘ ବର୍ଷ ଧରି ସେମାନେ ଶକ୍ତିଶାଳୀ ଇଂରେଜୀ ଫୌଜକୁ ନୟାନ୍ତ କରି ରଖିଥିଲେ। ବାର ପାହାଡ଼ରେ ପ୍ରାଚୀର ନିର୍ମାଣ କରି ପହରା ଦିଆଯିବା ସହିତ ବ୍ରିଟିଶ ସେନା ଉପରକୁ ତୀର ନିକ୍ଷେପ କରାଯାଉଥିଲା। ଜମିଦାର ଦିବାଲ ସିଂ ହାତରେ ଧରୁଥିବା ଲୁହା ଖଣ୍ଡାର ଓଜନ ପ୍ରାୟ 35 କେଜି ଥିଲା। ତାଙ୍କ ସାହସ, ବୀରତ୍ୱ ଓ ରଣକୌଶଳ ଆଗରେ ଅସହାୟ ହୋଇପଡ଼ୁଥିଲେ ଇଂରେଜ ହୁକୁମତ। ଆଗରୁ ତ ଏଇଟା ଆମେ ଜାଣିନପାରୁଥିଲେ ଛୋଟ ବେଳେ, ପରେ ସେ ଆମର ଆଚାର୍ଯ୍ୟ ସୁନୀଲ ଆଚାର୍ଯ୍ୟର ବାପା ସେମାନେ ଆଣିକିରି ଆସିଥିଲେ, ଏଇଟାକେ ଆମର ଇନୁ ସ୍ଥାପନା କରିଥିଲେ। ସେତିକି ଦିନଠୁ ଆମର
पूजा पाठ हिसाब से करूँ तर वीरता दिवस पालन करुचु आउ देश लगे से लड़ी थे जीवन दे सेटा पालन करुचु आकर जमीदारी घर हिसाब से सब आ गरीब हिसाब से रहीचन तर सब हर आदि कल अच्छा समस्ते हाँ से ख्याति से ना पाईपारि क्या जो बोले यहाँ टी लुकायत हिसाब से रही जेनटा कि आमर आचार्य आज्ञा बाहर करी ताकु स्थापना कर आ सरकार ये टे बुझार कथा ताकर कथबार्ता तमें गरीब श्रेणी में जेहेतु पलैन ताकर उन्नतिकरण लगे ताकर आगे सहयोग करवार कथा केन्द्र सरकार हो कि आम राज्य सरकार हो रक्षणाबेक्षण लगे टी से मेमोरियल लगे टी से भावार कथा स्मृति स्थापना करवार कथा टी आम बहुत गर्वित अच्छू ताकर प्रति वर्ष आम मार्च तीन तारीख रे समस्ते मिसिकी पालन करुचु आउ शहीद दिवस हिसाब से आम ताकु मानुचु आमर सुरेन्द्र साय के सहयोग करुले देश लगे से माने बहुत लड़े थे आ पहाड़ झाड़ जंगल पहाड़ ते जा लुचिकी रही करी इंग्रेज मान संगे संग्राम करुले जुड़े भाई थी बड़ भाईटा टी भैरा था रामचंद्र सिंह आ दयाल सिंह से मैंने सब राजत्व मान सब बुझा सुझा करुले बहुत जगान लड़ीछन आज्ञा बहुत जंगल घाटी मांग जा लुचि छपिक रहीछन भी शेष के घर जाऊे धरिक नहीं गले आसी दिन सर्दार पराक्रम इंग्रेज मान नाक दम कर पकड़ा जहाँफल षड़ रचिले इंग्रेज मैने खुपिया लगे धरवाई कले चेष्टा से दिन था कालरात्रि दिन 3 मार्च 1858 सर्दार को कुचक्रांत कर धरी पकाले एवं भटली अंचल केसाई पाड़ी एक बरगछ से फाँसी दिगला जो स्थान को आज फाँसी माला नाम नामित कर ब्रिटिश मैने मारीगले सिना किंतु आज भी वीरतर गाथा मन रखापी से वीर खरशाला ग्राम से प्रत वर्ष 3 मार्च वीरता दिवस पालन करु जो स्थान इतिहास मिलवा कथा आज मिलपारिना भद्रक जिला भंडारीपोखरी ब्लॉक सरसुता पंचायत पीरीपुर ग्रामर स्वाधीनता संग्रामी शशिभूषण दास पीरीपुर ग्रामर रंकनाथ दास पुत्र शशिभूषण दास जहां जन्म 1928 मसीह इंग्रज मानक लड़े करने से बानर सेनारे जोगदे भंडारीपोखरी थाना पोड़ी रे से सहयोग करते बानर सेना हिसाब से से सहयोग करते से तो बालक थिले तथापि से तांक भीतर संग्राम करिवार उद्यम तांक भीतर से प्रकार प्रेरणा तांक भीतर थिला आउ तापरे से तांकर जीवन काल रे सबुबेले महत्वपूर्ण कार्य रे करि आछन्ति सेतेबेलेर राजेन्द्रपुर गांरे थिबा चाटशाळी रे शशिभूषण पाठ पढ़ा आरंभ करुवा बेले धामनगर असुराली रे इंग्रेज मानक सह संग्राम करुवा वैष्णव दास पंचानन दास नेतृत्व में इंग्रेज मानक सहित लड़े करने शशिभूषण खूब कम बयस आगे आसी पाठपढ़ा बयस इंग्रेज मानक सह लड़े करी बानर सेना भाव परिचित होते शशिभूषण सेतेबेले से छोट पिलाटी थिले सत किंतु इंग्रेज मानक सह लड़े करने धामनगर और भंडारी पोखरी अंचल संग्रामी मानक सह मिसी स्वाधीनता पाई निजको नियोजित करथिले शशिभूषण हम बापा जड़े पुण्यात्मा व्यक्ति एवं तांकर समग्र जीवन समाज सेवा पाई समर्पित 1928 अक्टोबर 26 तारीख रे तांकर खारिजीपुर जन्म प्राथमिक शिक्षा राजेन्द्रपुर चाटशाळीले एवं परवर्ती अवस्था से पालादा बेसिक स्कूल अध्ययन करुथले ए कैशोर चपलता छाड़ी गांधीजी डाकरारे जेतेबेले भारत छाड़ आंदोलन 1942 मसीह अंचलर कृपा सिंधु साहू बांछानिधि नायक सुखदेव पात्र
ମହେଶ୍ୱର ପଣ୍ଡା ଇତ୍ୟାଦି ସଂଗ୍ରାମୀ ବୟସ୍କ ଲୋକଙ୍କ ତତ୍ତ୍ୱାବଧାନରେ ଏବଂ ଅସୁରାଳୀ ଅଞ୍ଚଳର ସ୍ୱର୍ଗତ ବୈଷ୍ଣବ ନାୟକଙ୍କର ଅଧିନାୟକତ୍ୱରେ ଏଇ କହରାପୋଖରୀଠାରେ ଏକ ଜନ ଆନ୍ଦୋଳନ ସଭା କରାଯାଇଥିଲା। ସେଇ ଜନ ଆନ୍ଦୋଳନ ସଭା ସହିତ ଏକ ବିରାଟ ପଟୁଆର ଭଣ୍ଡାରୀ ପୋଖରୀ ଥାନା ଅଭିମୁଖେ ଯାଇଥିଲା। ସେଇ ଭଣ୍ଡାରୀ ପୋଖରୀ ଥାନାକୁ ସେମାନେ ପୋଡ଼ି ଦେଇଥିଲେ। ଘରର କୌଣସି କଥା ସେ ବୁଝିବାକୁ ନାରାଜ, ତାଙ୍କର ଯଦି ଦେଶ କାମ କୌଣସି ଲୋକରେ ବିପଦ ପଡ଼ିଲା ଆଗେ ସିଏ ଯାଇ ଠିଆ ହୋଇଥିବେ। ଆଉ ସ୍ୱାଧୀନତା ସଂଗ୍ରାମୀ ବୋଲି ମୁଁ ସେଇଠୁ ଜାଣିଲି। ତାପରେ ଆମର କହରାପୋଖରୀ କ୍ରାନ୍ତି ମଇଦାନ ବର୍ତ୍ତମାନ ଯେଉଁଠି ଅବସ୍ଥିତ, ସେ ପ୍ରତି ଅଗଷ୍ଟ 17 ରାତି 4ଟାରୁ ଉଠିବେ, ମୋତେ ଫୁଲହାର ଗୁନ୍ଥିବା ପାଇଁ ଫୁଲ ଗୁନ୍ଥିକି ଆଣିକି ଦେବେ। ସବୁ କାମ ପଡ଼ିଥାଉ ଆଗେ ତାଙ୍କୁ ଫୁଲହାର ଗୁନ୍ଥିକି 6ଟା ସୁଦ୍ଧା ସେ ଯାଇକି ସେଠାରେ ପହଞ୍ଚିବେ। ପ୍ରତିବର୍ଷ ଅଗଷ୍ଟ 15 ଜାନୁଆରୀ 26 ପତାକା ଉତ୍ତୋଳନ ପାଇଁ ଯାଆନ୍ତି, ଆଉ ଅଗଷ୍ଟ 17 ତାଙ୍କର ପ୍ରଧାନ ଦିବସ। ସେଇଦିନ ସେ ଭଣ୍ଡାରୀ ପୋଖରୀ ପର୍ଯ୍ୟନ୍ତ ଚାଲି ଚାଲି ସମସ୍ତେ ସ୍ୱାଧୀନତା ସଂଗ୍ରାମୀ ଯେତେ ଜଣ ଥିଲେ ତାଙ୍କ ସାଙ୍ଗର ଯାଆନ୍ତି। 1942 ମସିହାରେ ଭଣ୍ଡାରୀ ପୋଖରୀ ଥାନା ପଡ଼ିବା ପାଇଁ ସଂଗ୍ରାମୀମାନଙ୍କ ସହ ଆଗେଇ ଆସିଥିଲେ ଶଶିଭୂଷଣ। ଶଶିଭୂଷଣଙ୍କ ଘରଠାରୁ ତଥା ଗାଁଠାରୁ କଅଁରା ପୋଖରୀଠାରେ ଥିବା ପଡ଼ିଆଠାରେ ଏକତ୍ରିତ ହୋଇଥିଲେ ଧାମନଗର ଓ ଭଣ୍ଡାରୀ ପୋଖରୀ ସଂଗ୍ରାମୀ ତଥା କ୍ରାନ୍ତିକାରୀମାନେ। ଯେଉଁ ଜାଗା ଆଜି କ୍ରାନ୍ତି ମଇଦାନ ଭାବେ ପରିଚିତ। ଯାହା ଏବେ ଭୁବନେଶ୍ୱର ପଟୁ ଆସିଲେ 19 ନମ୍ବର ଜାତୀୟ ରାଜପଥ ଡାହାଣ ପାଖରେ ପଡ଼େ। ଆଜି ପରିଚିତ ହୋଇଥିବା ଏହି କ୍ରାନ୍ତି ମଇଦାନରୁ ଶଶିଭୂଷଣ ସେତେବେଳେ ବାଳକ ଅବସ୍ଥାରେ ସଂଗ୍ରାମୀମାନଙ୍କ ସହ ବାନର ସେନା ଭାବେ ଯୋଗଦେଇ ଭଣ୍ଡାରୀ ପୋଖରୀ ଥାନା ପଡ଼ିବା ସହ ଇଂରେଜଙ୍କ ଦ୍ୱାରା ନିର୍ମାଣ ତଥା ଇଂରେଜମାନେ ଯାତାୟତ କରୁଥିବା ପୋଲକୁ ଭାଙ୍ଗିଥିଲେ। ଦେଶ ସ୍ୱାଧୀନ ହେବା ପଛରେ ଶଶିଭୂଷଣ ଦାସଙ୍କର ଖୁବ୍ ବଡ଼ ଅବଦାନ ରହିଥିଲା। ଖାଲି ସେତିକି ନୁହେଁ, ଏହା ପରେ ମଧ୍ୟ ଜୀବନ ଶେଷ ଯାଏଁ ନିଜ ଗାଁ ଓ ଭଣ୍ଡାରୀ ପୋଖରୀ ମାଟି ପାଇଁ ମଧ୍ୟ ତାଙ୍କର ବହୁ ଅବଦାନ ରହିଛି। ନିହାତି ଜଣେ ସଂଗ୍ରାମୀ ଦାଦ ହିସାବରେ ନିଜକୁ ଗର୍ବ ଅନୁଭବ କରେ। ତ ଜେଜେ ତାଙ୍କୁ ଯେତେବେଳେ ମୁଁ ଯେବେ ଜାଣିଛି, ତ ସେ ଯେଉଁ 1942 ମସିହାରେ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ଥିଲା ସେଥିରେ ତାଙ୍କର ବୟସ ପାଖାପାଖି 13-14 ବର୍ଷ ବୟସ ହୋଇଥିଲା। ଯାହା ମୁଁ ଲୋକଙ୍କ କତୁରୁ ଶୁଣେ କିମ୍ବା ତାଙ୍କ ପାଖରୁ ମଧ୍ୟ ମୁଁ ଯାହା ଶୁଣୁଥିଲି ଯେ ସିଏ ସେତେବେଳେ ଯୁବ ବୟସ ଥିଲା, ସେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ତ ସବୁଠୁ ବଡ଼ କଥା, ତାଙ୍କର ନାତି ହିସାବରେ ବିଭିନ୍ନ କାର୍ଯ୍ୟକ୍ରମ ଯେତେବେଳେ ହୁଏ ସ୍ୱାଧୀନତା ସଂଗ୍ରାମୀ ଅଗଷ୍ଟ 15 କଥା କୁହନ୍ତୁ, ଅଗଷ୍ଟ 17ରେ ମୁଁ ତାଙ୍କ ସହିତ ତାଙ୍କୁ ନେଇକି ବି ବିଭିନ୍ନ କାର୍ଯ୍ୟକ୍ରମକୁ ଯାଏ। ତ ଗଲେ ସେଠି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଇଭିନ୍ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସହିତ ବି ମୋର ସାକ୍ଷାତ ହୁଏ, ତାଙ୍କ ପାଖରୁ ବହୁତ କିଛି ଜିନିଷ ଶିଖିବାକୁ ମିଳେ। ସେ ଗାଁର ଦୀର୍ଘ ଦିନ ଧରି ୱାର୍ଡ଼ ମେମ୍ବର୍ରେ ରହିଥିଲେ, ହୁଏତ 4-5 ଟଙ୍କା ଖଣ୍ଡେ ସେ ନିର୍ଦ୍ଦନ୍ଦରେ ନିର୍ବାଚିତ ହୋଇଥିଲେ। ଏ ଗାଁର ଯେତିକି ରାସ୍ତାଘାଟ, ସ୍କୁଲ ଆଉ ପୋଷ୍ଟ ଅଫିସ୍ ମଧ୍ୟ ସେ ଖୋଲିଥିଲେ, ଆଉ ସେଇ ପୋଷ୍ଟ ଅଫିସରେ ମୁଁ ବି ମଧ୍ୟ, ସିଏ ପୋଷ୍ଟମାଷ୍ଟର ହେବାର ଥିଲା କିନ୍ତୁ ସିଏ ମୋତେ ନିଜେ ନହୋଇ ମୋତେ ବି ନିଯୁକ୍ତି ଦେଇଥିଲେ। ଆଉ ସିଏ ଜଣେ ମୋର ବଡ଼ ଭାଇ, ଆଉ ସିଏ ବନ୍ୟା ବାତ୍ୟା ଯେତେବେଳେ ଯେଉଁ ଇଏ ହୁଏ ସେ ରାତି ସିଏ କିଛି ମାନନ୍ତିନି, ସିଏ ସେ ରାତି ପାଇଲାବେଳକୁ ସିଏ ଯାଇକି ପାଖରେ, ଆଉ ଏ ଗାଁରେ ଯେତେ ଉନ୍ନତି କାମ ସବୁ ତାଙ୍କ ଦ୍ୱାରା ହେଇଛି, ଶେଷ ପର୍ଯ୍ୟନ୍ତ ମଧ୍ୟ ସେ ସମସ୍ତଙ୍କ ସୁଖ ଦୁଃଖର ସାଥି ଥିଲେ। 10 ସେପ୍ଟେମ୍ବର 1928 ମସିହାରେ ଜନ୍ମଗ୍ରହଣ କରିଥିଲେ ଶଶିଭୂଷଣ ଦାସ। 20 ଜାନୁଆରୀ 2022ରେ ତାଙ୍କର ତୀରଥାନ ହୁଏ ସତ, କିନ୍ତୁ ଏହାରି ଭିତରେ ନିଜ ଗାଁ ପାଇଁ ଡାକଘର କରିବା, ନିଜ ପେନ୍ସନ୍ ତଥା ସଞ୍ଚିତ ଅର୍ଥରେ ଗାଁରେ ଥିବା ସ୍କୁଲର ଛୋଟ ଛୋଟ ପିଲାଙ୍କ ପାଇଁ
ଖେଳ ସାମଗ୍ରୀ ପ୍ରଦାନ କରିବା ସହିତ ବିଭିନ୍ନ ଶିକ୍ଷା ଅନୁଷ୍ଠାନ ସହିତ ଜଡ଼ିତ ହୋଇ ବିଭିନ୍ନ ଉନ୍ନତିମୂଳକ କାମରେ ତାଙ୍କର ଅତୁଳନୀୟ ଅବଦାନ ରହିଛି। ସେ ତାଙ୍କର ଜୀବନ କାଳରେ ସବୁବେଳେ ମହତ୍ୱପୂର୍ଣ୍ଣ କାର୍ଯ୍ୟରେ କରିଆସିଛନ୍ତି। ଇଏ ଅଞ୍ଚଳରେ ଇଏ କେବଳ ପିରିପୁର ଗାଁ ନୁହେଁ, ଏ ପିରିପୁରରେ ପିରିପୁରର ଭଣ୍ଡାରୀ ପୋଖରୀ ବ୍ଲକରେ ସମସ୍ତେ ତାଙ୍କୁ ଜଣେ ସ୍ୱାଧୀନତା ସଂଗ୍ରାମ ହିସାବରେ ଚିହ୍ନି ନଥିଲେ। ସେତିକି ନୁହଁ, ସେ ଜଣେ ସମାଜସେବୀ, ଜଣେ ଆଧ୍ୟାତ୍ମିକବାଦୀ ଲୋକ, ଆଉ ନ୍ୟାୟ ପର୍ଯ୍ୟନ୍ତ ମଧ୍ୟ ତାଙ୍କ କତୁରୁ କିଛି ସରଳ ନ୍ୟାୟ ପାଇବା ପାଇଁ ଥାନାର ଲୋକମାନେ ମଧ୍ୟ ଗୋଟେ ଗୋଟେ ଘଟଣାରେ ତାଙ୍କ କତୁରୁ ସୁଚିନ୍ତନ ସେ ନେଇଥାନ୍ତି। ଆଉ ଥାନାରେ ମଧ୍ୟ ସେ ଗୋଟିଏ ସେଠି ସ୍ୱାଧୀନତା ସଂଗ୍ରାମର ଦେଳରେ ସେଠି ଗୋଟେ ସେ ଷ୍ଟାଚ୍ୟୁ ବନେଇଥିଲେ। ତ୍ୟାଗ ତପସ୍ୟା ବଳିଦାନ ପରେ ବି ଇତିହାସ ପୃଷ୍ଠାରେ ସେମାନେ ହକ୍ ରଖିଥିବା ସ୍ଥାନ ପାଇନାହାନ୍ତି। ଅମୃତ ସନ୍ଦେଶରେ ସେଭଳି ମହାନ ଦେଶଭକ୍ତଙ୍କୁ ନେଇ ମୁଁ ପୁଣି ଆସିବି ଆଗାମୀ ଅଧ୍ୟାୟରେ। ଆଜିର ଅଧ୍ୟାୟ ତ ଶେଷ ହେଲା, ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ ପୁଣି ଦେଖା ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।